ତାର କଥା तार फोन रख मु कहूँ କହୁନ ନାଇଁ ସେଇଟା କିଛି ସେଇଟା ମୋ ଆମେ ଫୋନଟା କହିବୁ। तो फोन ताको आइथिବ ତୋତେ ଆଇଥିବ ନା ଆଉ ହୁଁ। ଗୋଟେ ଦେଶରେ ରାଜା ଥିଲା ନା ନା ତମ ଗାର୍ଲଫ୍ରେଣ୍ଡ ତମେ ଯୋଉ ଭଲ ପାଉଥିଲ ସେଇ ଝିଅଟା ସେ ଝିଅଟା କଣ କଲା? ଗୋଟେ ଝିଅକୁ ଭଲ ପାଉଥିଲା ଚିକି ଚିକି ଗିଜି ଚିକିକି ଚିକି ତମ କ୍ଲାସମେଟ ଯୋଉ ସିଏ ମୋ କ୍ଲାସ ସିଏ ପାଠ ପଢା ସାରଙ୍କୁ ସବୁ ଉତ୍ତର କୁହେ ପ୍ରଶ୍ନର ଉତ୍ତର ମାନେ କିଛି ଆନ୍ସର ସେ କୁହେ ସାର୍ ଯାହା ପଚାରେ ସେ ସାରଙ୍କ ନାଁ ପଚାରିବ ଆଉ ଯଦି ମାନେ ସେ 10ମ ପାସ୍ ହବ ତାକୁ ଭଲ ପାଇଦିଏ ଆଉ 10ମ ପାସ୍ ହେଲେ ଭଲ ପାଇବ। ବାପା ବୋଉ ସାଙ୍ଗରେ କଥାବାର୍ତ୍ତା କରିକି ଆମେ ମୁଁ ମୋ ବାପା ବୋଉକୁ ନେଇକି ଯିବି ତାଙ୍କ ଘରେ 4ଟା ଚେୟାର ପଡ଼ିବ 5ଟା ଚେୟାର ମୁଁ ବସିବି ମୋ ବୋଉ ବସିବ ମୋ ବାପା ବସିବ ତାଙ୍କ ବୋଉ ବସିବ ତାଙ୍କ ବାପା ବସିବ ତାଙ୍କ ଝିଅ ବସିବ 6ଟା ଚେୟାର 3 ଜଣ ବସିକି ଫାଇନାଲ କରିବୁ ମୁଁ ତମ ଝିଅକୁ ଭଲ ପାଉଛି ଆଉ ତମର ଟଙ୍କା କେତେ ଦଉଛ ଦିଅ ଡିମାଇଟ୍ ଭୋଜିରେ କେତେ ଟଙ୍କା ଲାଗିବ 70-80 ହଜାର 1000 ଲୋକ ପାଇଁ ସେ ଅନୁସାରେ ଓ 1000 ଲକ୍ଷ ପରେ ଲାଗିବ ଲକ୍ଷେ ଟଙ୍କା ଦବ ଆଉ ଫୁଲମାଳ ପକେଇ ବାହାଘର କରିଦବା ଆଉ ଆଉ ଝିଅ ଶାଢୀ ପିନ୍ଧିବ ନା ନାଇଁ? ଝିଅ ଶାଢୀ ପିନ୍ଧିବନି ବାହା ହେଲା ପରେ ଆଉ ବ୍ଲାଉଜ ଶାଢୀ ପିନ୍ଧିବ କାଚ ବାଉଜ ସାୟା ସବୁ ପିନ୍ଧିବ ନା ତାପରେ ବାଉଜ ସାୟା ପିନ୍ଧିବ ବ୍ଲାଉଜ ଓହୋ ବ୍ଲାଉଜ ପିନ୍ଧିବ ତାପରେ ଛାୟା ପିନ୍ଧିବ ଇଏ ସବୁ ପିନ୍ଧିବ ଶିଖେଇ ପିନ୍ଧିବ ଶିଖେଇ ଦେବି ଆଉ ତମେ କେମିତି ଶିଖେଇବ? ପିନ୍ଧିବ ଚୁଡ଼ି ପିନ୍ଧିବ ଲୁଗା ପିନ୍ଧା ତମେ ଶିଖେଇଦବ ଆଉ ବ୍ଲାଉଜ କେମିତି ପିନ୍ଧା ହବ ସବୁ ଶିଖେଇ ବ୍ଲାଉଜ ପିନ୍ଧାବି ତାହେଲେ ଭଲ ଶିଖେଇବା ଛାୟା ସିନ୍ଦୁର ପିନ୍ଧେଇ ଦେବି ଛାୟା ବି ଶିଖେଇଦବ ଚଢି ତ ପିନ୍ଧା ଆଗରୁ ଶିଖିଥିବ ଆଉ